ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ରାଧାକୃଷ୍ଣ କାହିଁକି ବିବାହ କରିନଥିଲେ କି ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଏ। ଆମେମାନେ କୃଷ୍ଣଙ୍କୁ ପ୍ରେମର ପ୍ରତୀକ ବୋଲି ପୂଜା କରୁ। ରାଧାକୃଷ୍ଣ ପ୍ରେମ ଯୁଗଳ ମୂରତି ବୋଲି ଜଣାଯାଏ। ବିଶ୍ୱାସ କରାଯାଏ କି ରାଧାକୃଷ୍ଣ ଦୁହେଁ ଦୁହିଁଙ୍କୁ ବହୁତ ପ୍ରେମ କରନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ରାଧାକୃଷ୍ଣ କାହିଁକି ବିବାହ କରିନଥିଲେ? ଭଗବାନ କୃଷ୍ଣ ଯିଏକି ସମସ୍ତଙ୍କର ଆରାଧ୍ୟ ଅଟନ୍ତି, ଭକ୍ତମାନଙ୍କ ପାଇଁ ଅତି ପ୍ରିୟ। ପୁରାଣରେ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ବିସ୍ତାର ଭାବରେ ଲେଖାଯାଇଛି। ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ପିଲାଦିନରୁ ଆରମ୍ଭ ହୋଇଥିଲା। ଏହା ସତ୍ୟ ଯେ ପ୍ରେମ ଓ ବୟସ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ବୟସ ସହିତ ସେମାନଙ୍କ ପ୍ରେମ ମଧ୍ୟ ବଢ଼ିବାରେ ଲାଗିଲା, କିନ୍ତୁ ସେମାନେ ଅଲଗା ହେବାର ବିଧିର ବିଧାନ ଥିଲା। ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କର ଖାଲି ପ୍ରେମ ସମ୍ପର୍କ ନୁହେଁ, ଆଧ୍ୟାତ୍ମିକ ସମ୍ପର୍କ ବି ଥିଲା। ଏଠାରେ ଆମେ କୃଷ୍ଣଙ୍କର ଆଧ୍ୟାତ୍ମିକ ବିଷୟରେ କହିବୁ, ଯାହାକି ଅନେକ ଲୋକଙ୍କୁ ଜଣା ନଥିବ। କୁହାଯାଏ ରାଧା ଓ କୃଷ୍ଣ ବିବାହ ବନ୍ଧନରେ ବାନ୍ଧି ହୋଇନଥିଲେ। କୁହାଯାଏ କୃଷ୍ଣ ଓ ରାଧାଙ୍କୁ ନିଜେ ଭଗବାନ ବ୍ରହ୍ମା ବିବାହ କରିଥିଲେ। ପୌରାଣିକ କଥା ଅନୁଯାୟୀ ଥରେ ନନ୍ଦରାଜାଙ୍କ କୋଳରେ ପିଲାଦିନର ଆନନ୍ଦ ଉପଭୋଗ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆକାଶରୁ ଏକ ବଜ୍ରପାତ ହୋଇଥିଲା। ନନ୍ଦରାଜା କିଛି ଶକ୍ତିର ଅନୁଭବ କରିଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଶକ୍ତି ନିଜେ ରାଧାରାଣୀ ହିଁ ଥିଲେ। ରାଧାଙ୍କ ଆଗମନରେ କୃଷ୍ଣ ବାଳ ରୂପରୁ ବିଶ୍ୱରୂପ ଧାରଣ କଲେ। ବ୍ରହ୍ମା ଏହି ସମୟରେ ବିବାହ କରାଇ ଦେଇଥିଲେ। ବିବାହ ସମୟରେ ତାଙ୍କ ସଖୀ ଲଳିତା ଓ ବିଶାଖା ମଧ୍ୟ ଉପସ୍ଥିତ ଥିଲେ। ବିବାହ ପରେ ରାଧା ଓ ଲଳିତା ବିଶାଖା ଅଦୃଶ୍ୟ ହୋଇଗଲେ ଏବଂ କୃଷ୍ଣ ତାଙ୍କ ଶିଶୁ ରୂପକୁ ଫେରିଆସିଲେ। କିନ୍ତୁ ରାଧାଙ୍କର ବିବାହ ସମ୍ବନ୍ଧରେ ପୁରାଣରେ ଆଉ ଏକ କଥା ଉଲ୍ଲେଖ ଅଛି କି ରାଧାରାଣୀ ଏକ ଋଷିଙ୍କ ପୁତ୍ର ଅଭିମନ୍ୟୁଙ୍କୁ ବିବାହ କରିଥିଲେ। ସେ ଯୋଗମାୟାଙ୍କ ନିର୍ଦ୍ଦେଶରେ ବିବାହ କରିଥିଲେ। କିନ୍ତୁ ରାଧା ଓ ଅଭିମନ୍ୟୁଙ୍କ ଏକାଠି ହୋଇପାରିନଥିଲେ, କାହିଁକି ନା ରାଧାରାଣୀଙ୍କୁ ଏମିତି ଶକ୍ତି ମିଳିଥିଲା ଯାହାକି ତାଙ୍କୁ ଅଲଗା କେହି ପୁରୁଷ ଯଦି ଛୁଇଁବ ତାହେଲେ ସେ ଭସ୍ମ ହୋଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।